ଆଜିର ପାଣିପାଗ ଖବର ଫିକା ପଡ଼ିବ ରଜ ଆହୁରି 7 ଦିନ ରାଜ୍ୟରେ ପ୍ରବଳ ବର୍ଷା 30 ଜିଲ୍ଲାକୁ ଆଲର୍ଟ ଆସୁଛି ବଡ଼ ବର୍ଷା ଫିକା ପଡ଼ିବ ରଜ ମୌଜ ରାଜ୍ୟରେ ଆହୁରି 7 ଦିନ ବର୍ଷିବ ରଜ 3 ଦିନ ଯାକ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ବର୍ଷା ସାଙ୍ଗକୁ ବିଜୁଳି ଘଡ଼ଘଡ଼ି ହେବ ଏନେ ୟେଲୋ ଆଲର୍ଟ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ପହିଲି ରଜରେ 30ଟି ଯାକ ଜିଲ୍ଲାରେ ବର୍ଷା ହେବ କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବର୍ଷା ସାଙ୍ଗକୁ ବିଜୁଳି ଓ ଘଡ଼ଘଡ଼ି ଏବଂ ଝଟକା ପବନ ରଜ ମୌଜକୁ ଫିକା କରିପାରେ। ବଙ୍ଗୋପସାଗରରେ ମୌସୁମୀ ବାୟୁ ସକ୍ରିୟ ହେଉଥିବା ଏହାର ପ୍ରଭାବ ରାଜ୍ୟର ବର୍ଷା ହେବ। ସମୁଦ୍ର ମଧ୍ୟରୁ ଜଳୀୟ ବାଷ୍ପ ପ୍ରବେଶ କରୁଥିବା ମୌସୁମୀ ସକ୍ରିୟ ହେବାକୁ ସମୀକ୍ଷ ହେଉଛି ତେଣୁ ରାଜ୍ୟରେ ବର୍ଷା ହେବ। ସକ୍ରିୟ ହେଉଛି ମୌସୁମୀ ବାୟୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗାମୀ 2 ଦିନ ମଧ୍ୟରେ ବିଦର୍ଭ ଛତିଶଗଡ଼ ଏବଂ ଓଡ଼ିଶା ଆହୁରି କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ଥିବାବେଳେ ଗୁଜରାଟ ପଶ୍ଚିମବଙ୍ଗ ଝାରଖଣ୍ଡ ଏବଂ ବିହାରକୁ ପରବର୍ତ୍ତୀ 3 ଦିନ ମଧ୍ୟ ଅଗ୍ରସର ହେବା ପାଇଁ ପାଗ ଅନୁକୂଳ ରହିଛି। ଏହା ସହିତ ପଶ୍ଚିମ କେନ୍ଦ୍ର ଆରବ ସାଗରରୁ ଦକ୍ଷିଣ ଓଡ଼ିଶା ଉପକୂଳ ଯାଏ ଏକ ଟ୍ରଫ୍ ଲାଇନ୍ ଲମ୍ବିଛି ଯାହାକି ବର୍ଷା କରାଇବାରେ ସହାୟକ ହେବ ବୋଲି ପାଣିପାଗ ବିଭାଗ କହିଛି। ଯାହାର ପ୍ରଭାବରେ ଆଗାମୀ 7 ଦିନ ଯାଏ ରାଜ୍ୟ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବ ଅନୁମାନ କରିଛି। ଆସନ୍ତା 24 ଘଣ୍ଟାରେ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ବର୍ଷା ହେବା ନେଇ ସୂଚନା ରହିଛି। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତା କାଲି ମଧ୍ୟ 30 ଜିଲ୍ଲାକୁ ଆଲର୍ଟ ରହିଛି। ବିଶେଷ କରି ଗଞ୍ଜାମ ଗଜପତି କନ୍ଧମାଳ ରାୟଗଡ଼ା କଳାହାଣ୍ଡି ନବରଙ୍ଗପୁର କୋରାପୁଟ ଓ ମାଲକାନଗିରି ପ୍ରବଳ ବର୍ଷା ଆସନ୍ତା କାଲି ହେବ ସେଥିପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 19 ଯାଏଁ ଏଭଳି ସ୍ଥିତି ଲାଗି ରହିବ।